ଦେବ ସାର୍, ହଁ ସକାଳୁ ସକାଳୁ ଯେଉଁମାନେ ମଦ ପିଇବାକୁ ଯାଉଛନ୍ତି ତା ଉପରେ କିଛି ଆପଣଙ୍କ ପାଖେ ସାୟରୀ ଅଛି କି? ହଁ ଅଛି, ଶୁଣିବ? ଶୁଣିବାକୁ ତ ବହୁତ ଇଚ୍ଛା ଅଛି, ଶୁଣାନ୍ତୁ। ତାହେଲେ ଆରମ୍ଭ କରିବା। ହୁଁ। କୁକୁ କୁଟ ଶୁଣ ଶବ୍ଦ ଶୁଣି ଉଠିଣ ଜନେ। वाह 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 वाह। କୁକୁ କୁଟ ଶୁଣ ଶବ୍ଦ ଶୁଣି ଉଠିଣ ଜନେ। ମଦିରାପୁର ମୁଖେ ବ୍ୟଗ୍ର ବଦନେ। क्या बात है। ବୋଲନ୍ତି ଖୋଲ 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 ଦୁଆର। ନ ଜାଣୁ କିରେ ସତେ ଆମ୍ଭ ବ୍ୟବହାର। वाह। ରହି ନପାରୁ ଏଠି ବେଶୀ ସମୟ। ଫେରିଲେ ଆସିବାର ନାହିଁ ନିଶ୍ଚୟ। क्या बात है। ନମସ୍କାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ।